ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏକତରଫା ପ୍ରେମରୁ ଦୁର୍ବୃତ୍ତଙ୍କର ଉନ୍ମତ୍ତ କାଣ୍ଡ, ଯୁବତୀଙ୍କ ଘରେ ବସି ଖଣ୍ଡାରେ ଆକ୍ରମଣ ସହ ବୋମା ମାଡ଼। ରଥଯାତ୍ରା ପାଇଁ ସାରା ସହର ପୋଲିସ ଛାଉଣି ଥିଲାବେଳେ ପୁରୀର ପ୍ରବେଶ ଦ୍ୱାର ବୁଲାଉଥିବା ଅଠର ନଳାରେ ଶୁକ୍ରବାର ରାତିରେ ହୋଇଛି ବୋମା ମାଡ଼। ଏଥିରେ ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଦମ୍ପତି ହେଲେ ଅଠର ନଳାର ନୃସିଂହ ନାୟକ ପତ୍ନୀ ପ୍ରଭାତି ନାୟକ। ଉଭୟଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ଛାନବିନ ଚଳାଇଛି। ସୂଚନା ଅନୁସାରେ ଅଠର ନଳାର ନୃସିଂହ ନାୟକ ଝିଅ ଏକତରଫା ପ୍ରେମ କରୁଥିଲେ ମୁକୁନ୍ଦ ମିଶ୍ର ନଗରର ଅଜୁ ବାରିକକୁ। ଦୁଇ ଦିନ ତଳେ ଝିଅର ବିବାହ ହୋଇଯାଇଛି। ଏଥିରେ ପ୍ରତିଶୋଧ ପରାୟଣ ହୋଇ ଶୁକ୍ରବାର ରାତି ପ୍ରାୟ 11:45 ବେଳେ ଅଜୁ ତାର କେତେକ ସହଯୋଗୀ ନୃସିଂହ ଘରେ ପଶି ପତି ପତ୍ନୀଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ନୃସିଂହ ପ୍ରତିରୋଧ କରି ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଆସିଥିବା ଭୟରେ ଦୁର୍ବୃତ୍ତମାନେ ଦମ୍ପତିଙ୍କ ଉପରୁ ବୋମା ମାଡ଼ କରି ଫେରାର ହୋଇଯାଇଥିଲେ। ଏଥିରେ ନୃସିଂହ ଓ ତାଙ୍କ ପତ୍ନୀ ପ୍ରଭାତି ଗୁରୁତର ଆହତ ହୋଇଛନ୍ତି। ପ୍ରଭାତିଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା ବେଳେ ନୃସିଂହଙ୍କ ପୁରା ଶରୀର କ୍ଷତବିକ୍ଷତ ହୋଇଛି। ସେମାନଙ୍କୁ ପୁରୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋମାର ଅଂଶବିଶେଷ ଉଦ୍ଧାର କରିବା ସହ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ତନାଘନା ଚଳାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ଏକତରଫା ପ୍ରେମ ପାଇଁ ହିଁ ବର୍ତ୍ତମାନ ବାପା ମାଆଙ୍କୁ ବଳି ପଡ଼ିବାକୁ ପଡ଼ିଛି, ଯାହାଫଳରେ ଝିଅର ବାପ ରହିଛନ୍ତି ନିଶ୍ଚିତ ଭାବରେ ଅଧିକା କ୍ଷୟକ୍ଷତି ହୋଇଛି, ଯାହା ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ପୁରୀର ଭର୍ତ୍ତି କରାଯାଇଛି। ତ ଆମେ ତ ଆଶା କରିବା ନିଶ୍ଚିତ ଭାବରେ ଭଲ ହୋଇଯାଆନ୍ତୁ, ତାଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଉ। ତ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।